तो हाय ସାଙ୍ଗ ମାନେ ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ମୁଁ ବିଲକୁ ଆସି ତଳି ଲଗେଇବାକୁ ଆସିଛି। ମୁଁ ଦେଖିପାରୁଥିବେ ତ ଏନା ଲଗେଇବା କେମିତି ଲଗାଯାଏ। ମୁଁ ଘରେ ମା ଏକୁଟିଆ ଅଛି ତ ସେଥିପାଇଁ ମୁଁ ତଳି ଲଗେଇ ସାଙ୍ଗ କରିବାକୁ ଆସିଛି। ଦେଖିପାରୁଥିବେ କେମିତି ଲଗାଯାଏ। ମୁଁ ଆପଣଙ୍କୁ ଦେଖେଇବି। ଏମିତି ଗୋଟେ ଗୋଟେ ଧରିବେ, ତାପରେ ଏମିତି କାଦୁଅରେ ଚୁଷି ଦେବେ, ତାପରେ ଏମିତି ଲଗାଯାଏ। ଆପଣ ଦେଖିପାରୁଥିବେ ସାଙ୍ଗମାନେ ମୁଁ କେମିତି ଲଗାଉଛି। ଆପଣମାନଙ୍କ ବିଲ ଅଛି ଯଦି ଆପଣ ବି ଏମିତି ତଳି ଲଗେଇ ପାରିବେ। ମୁଁ ତ ନା ମୁଁ ଆମର ବିଲ ଘରେ ମୋ ମାଆକୁ ସାଙ୍ଗ ଦଉଛି। ଦେଖିପାରୁଥିବେ ଆପଣମାନେ।